ମଙ୍ଗଳ ମିଶନରୁ ବାହାର ହେଲା ରସ୍ କସ୍ମସ୍। ରୁଷକୁ ବୟକଟ୍ କଲା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ମହାକାଶ ଉପରେ ଅଧିକାରକୁ ନେଇ ରୁଷ ଆମେରିକା ମୁହାଁମୁହିଁ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ମୁଣ୍ଡ ଟେକିଛି ନୂଆ ଏକ ବିବାଦ। ମଙ୍ଗଳ ଗ୍ରହରେ ଗବେଷଣା କରିବା ପାଇଁ ରୁଷ ସହିତ ସମସ୍ତ ୟୁରୋପିଆନ୍ ଦେଶମାନେ ମିଶି ଏକ୍ସୋ ମାର୍ସ ପ୍ରସ୍ତୁତ କରିଥିଲେ, ଯାହାକି ବହୁ ଶୀଘ୍ର ମାର୍ସ ଅଭିମୁଖେ ଲଞ୍ଚ କରାଯିବା ନେଇ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ୟୁକ୍ରେନ୍କୁ ରୁଷ ଆକ୍ରମଣ କରିବା ପରେ ୟୁରୋପିଆନ୍ ଦେଶମାନେ ଏହି ମିଶନରୁ ରୁଷକୁ ବାହାର କରିଦେଇଛନ୍ତି। 8,433 ମିଲିୟନ୍ ଡଲାରର ଏହି ମିଶନରେ ଆଉ ରୁଷ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ କାମ କରିପାରିବ ନାହିଁ। ଏହା ସହିତ ଏହାର ନାଁକୁ ଏକ୍ସୋ ମାର୍ସରୁ ବଦଳାଇ ଦେବା ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ମହାକାଶରେ ଶକ୍ତି ଦେଖାଇବା ଦିଗରେ ମୁହାଁମୁହିଁ ହୋଇଛନ୍ତି ଦୁଇ ମହାଶକ୍ତି, ରୁଷ ଓ ଆମେରିକା। ଯୁଦ୍ଧ ପାଇଁ ଉଭୟ ରାଷ୍ଟ୍ର, ଆମେରିକା ଏବଂ ରୁଷିଆ ପରସ୍ପର ଉପରେ କଟକଣା ଲାଗୁ କରିଛନ୍ତି। ତେବେ ଏହି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଆହୁରି ଅଧିକ ପ୍ରତିଯୋଗିତା ଆରମ୍ଭ ହୋଇଛି। ମହାକାଶ ଉପରେ ଅଧିକାର ଜାହିର କରି ଆସୁଥିବା ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ରର କୂଟନୈତିକ ଲଢ଼େଇ ଏବେ ପୃଥିବୀ ବାହାରକୁ ଚାଲିଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷିଆର ସାମରିକ ଆଧୁନିକରଣ ବନ୍ଦ କରିବା ଲାଗି କଟକଣା ଲାଗୁ କରିଛନ୍ତି, ଯାହାର ଜବାବ ଦେଇଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆମେରିକାର ମହାକାଶ କମ୍ପାନୀଗୁଡ଼ିକୁ ରକେଟ୍ ଇଞ୍ଜିନ୍ ବିକ୍ରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଆମେରିକା ଓ ରୁଷିଆର ସହଯୋଗରେ ନିର୍ମିତ ହେଉଥିବା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରର ଅଧିକାରକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦୀର୍ଘ 30 ବର୍ଷ ହେବ ଦୁଇ ଦେଶ ମହାକାଶ କେନ୍ଦ୍ରକୁ ମିଳିତ ସହଯୋଗରେ ଚଳାଇ ଆସୁଥିବା ବେଳେ ଏବେ ରୁଷିଆ ଏଥିରୁ ଓହରି ଯିବାକୁ ଧମକ ଦେଇଛି। ସେପଟେ ଆମେରିକାର ମହାକାଶ କେନ୍ଦ୍ର ନାସା କହିଛି, କୌଣସି ରାଷ୍ଟ୍ର ସହଜରେ ମହାକାଶ କାର୍ଯ୍ୟରୁ ନିଜକୁ ଦୂରେଇ ରଖିପାରିବେ ନାହିଁ। ତେବେ ରୁଷ ୟୁକ୍ରେନ୍ ଲଢ଼ାଇ ମଧ୍ୟରେ ଆମେରିକା ରୁଷ ଉପରେ କଟକଣା ଲଗାଇବା ଏବଂ ରୁଷ ଆମେରିକାର ମହାକାଶ କମ୍ପାନୀଗୁଡ଼ିକୁ ରକେଟ୍ ଇଞ୍ଜିନ୍ ବିକ୍ରି ବନ୍ଦ କରିବାକୁ ନିଷ୍ପତ୍ତି ନେବା ଏବେ ନୂଆ ବିବାଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।